ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଜି ସନ୍ଧ୍ୟା ଦେଲା ବେଳେ ଭାବିଲି ଘିଅ କିଛି ବନେଇବା। ସର ଗୁଡ଼ାକ ଫ୍ରିଜରେ ରଖିଥିଲି ତ ମନେ ପଡ଼ିଗଲା ପରେ ଫ୍ରିଜରୁ ସେ ସର ଆଉ କ୍ଷୀର ଯେଉଁ ରଖିଥିଲି ସେ କ୍ଷୀରରୁ କିଛି ସର ଗୁଡ଼ାକ ବାହାର କରିଦେଲି। ସର ଗୁଡ଼ାକ ବାହାର କରିକି ଭାବିଲି ତାକୁ ଆଜି ବନେଇଦେବି ଗୁଆ ଘିଅ। ତ ଦେଖନ୍ତୁ ସର ଗୁଡ଼ିକ କେତେ ସୁନ୍ଦର ଭିତରେ ରହିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ମୁଁ 5 ଦିନ ହେବ ସର ଷ୍ଟୋର୍ କରି ରଖିଥିଲି ଫ୍ରିଜରେ। ତ ଏବେ ସରକୁ ବାହାର କରୁଛି। ସରକୁ ବାହାର କରିକି ତାକୁ ଏକାଠି କରି ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ମୁଁ ଲହୁଣୀ ବାହାର କରିବି। ଦେଖନ୍ତୁ ସର ଗୁଡ଼ିକ ଡବାରେ ରଖିଥିଲି। ଏବେ ମୁଁ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଫ୍ରିଜରୁ ବରଫ ଆଣି ତା ଦେହରେ 2 ଖଣ୍ଡ ବରଫ ପକାଇଦେଲେ ସେ ଲହୁଣୀଟା ଭଲ ଭାବରେ ବାହାରିଯାଏ। ତ ମୁଁ ସେଠି କ'ଣ କରିଛି ନା ସରକୁ ଆଣିକି ଗ୍ରାଇଣ୍ଡର ଜାର୍ରେ ପକାଇକି ତା ଦେହରେ 2ଟି ବରଫ ପକାଉଛି। ବରଫ ପକାଇଲା ପରେ ସେଇଟା ବହୁତ ଭଲ ଭାବରେ ଲହୁଣୀଟା ବାହାରି ଆସିବ ଆଉ ସେ ପାଣିଟା ରହିଯିବ। ତ ଏଇଟା ମୋର ପ୍ରଥମ ଥର ସରରୁ ଲହୁଣୀ ସରରୁ ଘିଅ ବାହାର କରିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯଦି ଭଲ ହେଇଯାଏ ତ ଭଲ କଥା, ଯଦି ନ ଭଲ ହେଲା ତ ନାହିଁ। ଦେଖିବେ ଆପଣମାନେ, ଦେଖିକି ମୋତେ କମେଣ୍ଟରେ ଜଣାଇବେ କ'ଣ ହେଇଛି କ'ଣ ନାହିଁ। ଏଠି ବରଫ ପକାଇଲି, ସେ ଯେଉଁ ସରକୁ ରଖିଥିଲି ତା ଦେହରେ ବରଫ ପକାଉଛି। ବରଫ ପକାଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କଲି। ବହୁତ କିଛି ଟିକେ ଅଧିକ ହେଇଯାଇଥିଲା ତ ତାକୁ ମୋତେ 2 ଥରରେ କରିବାକୁ ପଡ଼ିଲା। ଥରେ ଗ୍ରାଇଣ୍ଡିଙ୍ଗ କଲା ପରେ ମୋର ଏମିତି ଆସିଲା। ତ ମୁଁ କହିଲି ଏଇଟା ହେଇଛି ନା ହେଇନି ଠିକ୍ ଭାବରେ। ପୁଣି ଥରେ ତାକୁ ଆଉ ଟିକେ ପାଣି ପକାଇଲି। ପାଣି ପକାଇ ପୁଣି ଦେଖିଲି ସେ ଯେମିତି ଲହୁଣୀଟା ଆସୁନଥିଲା। ତାପର ଥରକୁ ବହୁତ ସୁନ୍ଦର ମଜାରେ ଲହୁଣୀ ଗୁଡ଼ିକ ବାହାରି ପଡ଼ିଲା। ଦେଖିକି ଖୁସି ଲାଗିଲା, ଯାହା ହଉ ମୋର ଫାଇନାଲି ଲହୁଣୀ ଆସିଗଲା। ଆଉ ସେ ଲହୁଣୀକି ମୁଁ ତାକୁ ଚାମଚ ସାହାଯ୍ୟରେ ତାକୁ ଧୀରେ ଧୀରେ ବାହାର କଲି। ପାଣି ଗୁଡ଼ାକୁ ଅଲଗା କରିଦେଲି ଆଉ ଲହୁଣୀ ଗୁଡ଼ାକୁ ମୁଁ ତାକୁ ଧୀରେ ଧୀରେ ତାକୁ ସାଇଡ଼୍ କରିଛି।
ଏଇଠି ଦେଖନ୍ତୁ କିଛି ପାର୍ଟସ୍ ଅଛି, ତାକୁ ଆମକୁ ବାହାର କରିଦେଲେ ଯଦି ଘିଅଟା ଟିକେ ଭଲ ଭାବରେ ବାହାରି ପାରିବ, ଆଉ ନହେଲେ ତାକୁ ଛାଙ୍କିବାକୁ ପଡ଼ିବ। ତ ଏଇଗୁଡ଼ାକ ବାହାର କରିଦେଲା ପରେ ଦେଖନ୍ତୁ ଘିଅଟି କେତେ ସୁନ୍ଦର ଭାବରେ ହେଇସାରିଲାଣି, ଏବେ ବାହାରି ଆସିଲାଣି ଘିଅଟି ଆମର। ତାପରେ ମୁଁ ତାକୁ କ'ଣ କରିବି ନା ଗୋଟେ ଗିନା ସାହାଯ୍ୟରେ ତାକୁ ଛଙ୍କା ସାହାଯ୍ୟରେ ଛାଙ୍କି ଦେବି। ଛାଙ୍କି ଦେଇ ସାରିଲା ପରେ ତାପରେ ଆମେ ତାକୁ ଗୋଟେ ଡବାରେ ଥଣ୍ଡା କରି ଷ୍ଟୋର୍ କରିପାରିବା। ଦେଖନ୍ତୁ ଏଠି ମୋର ଏତିକି ଘିଅ ବାହାରିଛି, ମୋତେ ବହୁତ ଭଲ ଲାଗୁଛି କାହିଁକିନା ପ୍ରଥମ ଥର ମୋର ଏତେ ଘିଅ ବାହାରିଛି। ଆଉ ଦେଖନ୍ତୁ ମୋର ଗୋଟେ ବାଉଲ୍ରେ ହେଲାନି, ମୁଁ ଆଉ ଗୋଟେ ବାଉଲ୍ରେ ପୁରେଇଲି। ତାପରେ ଏଠି ମୁଁ ଗୋଟେ କାଚ ଡବାରେ ଘିଅଟିକୁ ଷ୍ଟୋର୍ କରିଦେଉଛି, ଯେତେବେଳେ ଇଚ୍ଛା ହେବ ଟିକେ ମୁଁ ତାକୁ ବ୍ୟବହାର କରିପାରିବି। ଆଉ ଘରେ ଘିଅ ଥିଲେ ନିହାତି ଦରକାର ହୁଏ, ଆଉ ବହୁତ ଭଲ ଲାଗେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବେ, ଯଦି ଭିଡ଼ିଓ ପସନ୍ଦ ଆସିଲା ଲାଇକ୍ କରିବେ, ଯଦି କିଛି ଡାଉଟ୍ସ ହେଲା ତାକୁ କମେଣ୍ଟ ସେକ୍ସନ୍ ପଚାରିବେ। ରହିଲି, ଜୟ ଜଗନ୍ନାଥ।